ସମ୍ଭାବ୍ୟ ତୃତୀୟ ଲହର ପାଇଁ ପ୍ରସ୍ତୁତ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଗାଇଡ୍ଲାଇନ୍ ପ୍ରସ୍ତୁତ କରାଯାଇ ସମସ୍ତ ଜିଲ୍ଲାପାଳ ଏବଂ ମେଡିକାଲ କଲେଜଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଏହି ଗାଇଡ୍ଲାଇନ୍ ଅନୁସାରେ ଶିଶୁମାନେ ଅଧିକ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଡିଏମ୍ଇଟିଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇଛି। ଶିଶୁଙ୍କ ପାଇଁ 1610 ଜେନେରାଲ୍ ବେଡ୍, 610 ଆଇସିୟୁ ଏବଂ ଶିଶୁ ଭବନରେ ସ୍ୱତନ୍ତ୍ର କୋଭିଡ୍ ବ୍ଲକ୍ ଖୋଲାଯାଇଛି। ଶିଶୁମାନଙ୍କ କ୍ଷେତ୍ରରେ ଅଧିକ ସଂକ୍ରମଣ ବଢ଼ିଲେ କୋଭିଡ୍ କେୟାର ସେଣ୍ଟର ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରତି ସିଏଚ୍ସିରେ ଅତି କମ୍ରେ 2-4 ଶିଶୁମାନଙ୍କ ପାଇଁ ବେଡ୍ ବ୍ୟବସ୍ଥା କରାଯାଇଛି। ସମସ୍ତ 7 ମେଡିକାଲ କଲେଜରେ 64 ଏନ୍ଆଇସିୟୁ ଏବଂ 155 ଆଇସୋଲେସନ୍ ବେଡ୍ ପ୍ରସ୍ତୁତ କରାଯାଇଛି। ସବୁ ଜିଲ୍ଲା ସଦର ମହକୁମା ହସ୍ପିଟାଲରେ ଶିଶୁମାନଙ୍କ ପାଇଁ ଆଇସିୟୁ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଷ୍ଟାଫ୍, ନର୍ସ ଏବଂ ଡାକ୍ତରମାନଙ୍କୁ ପ୍ରଶିକ୍ଷଣ ପାଇଁ ବ୍ୟବସ୍ଥା କରାଯାଉଛି। ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବାକୁ ଅଙ୍ଗନବାଡ଼ି ଏବଂ ଆଶାକର୍ମୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆମେ ତୃତୀୟ ଲହର ପାଇଁ ସମସ୍ତ ପ୍ରସ୍ତୁତି ଆମର ସରିଯାଇଛି। ସବୁ ସିଡିଓମାନଙ୍କୁ ମଧ୍ୟ କୁହାଯାଇଛି ଯେ ମେଡିସିନ୍ଠୁ ନେଇ ସମସ୍ତ କଥା ମହଜୁଦ ରଖାଯାଉ ଏବଂ ଅକ୍ସିଜେନ୍ ସବୁ ଜିଲ୍ଲା ହେଡ୍କ୍ୱାର୍ଟରମାନଙ୍କରେ ମଧ୍ୟ ଏବଂ ଇଭିନିଂ ସିଏସ୍ସି ଗିଅର୍ ଲେଭେଲ୍ରେ ମଧ୍ୟ ଯେମିତି ଅକ୍ସିଜେନ୍ର ବ୍ୟବସ୍ଥା କରାଯାଇପାରିବ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ 67% ଲୋକଙ୍କଠାରେ ଆଣ୍ଟିବଡି ସୃଷ୍ଟି ହେବା ନିଶ୍ଚିତ ଏକ ଭଲ ଖବର ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରଜ ମିଶ୍ର। ସେ କହିଛନ୍ତି ଟିକା ନେଇଥିବା 70%ରୁ ଅଧିକ ଲୋକଙ୍କଠାରେ ଆଣ୍ଟିବଡି ହୋଇଛି, ଯାହାକି ଉତ୍ସାହଜନକ। ଡେଲ୍ଟା ଭାରିଏଣ୍ଟ ବିରୋଧୀ ଲଢ଼େଇ ଲାଗି ଆବଶ୍ୟକ ହାର୍ଡ ଇମ୍ୟୁନିଟି ଦିଗରେ ଏହା ଏକ ବଡ଼ ସଫଳତା। ସେ କହିଛନ୍ତି ଆଗାମୀ 2-3 ମଧ୍ୟରେ ହାର୍ଡ ଇମ୍ୟୁନିଟି ହୋଇସାରିଥିବ। ଯଦି କୌଣସି ଇମ୍ୟୁନ୍ ଏସ୍କେପ୍ ଭାରିଏଣ୍ଟ ନ ଆସେ ବଡ଼ ଧରଣର ତୃତୀୟ ଲହର ଭୟ ନାହିଁ, କିନ୍ତୁ ଏବେ ବି 40 ଲୋକଙ୍କ ପାଇଁ ସଂକ୍ରମଣ ଭୟ ରହିଛି। ତେଣୁ ପୂର୍ଣ୍ଣ ଟିକାକରଣ ହେବା ଯାଏଁ ଅତିକମ୍ରେ 2024 ଶେଷ ଯାଏ ଲୋକମାନଙ୍କୁ କୋଭିଡ୍ ନିୟମ ମାନିବାକୁ ପଡ଼ିବ। ତେବେ ପିଲାମାନଙ୍କ କ୍ଷେତ୍ରରେ ଆଣ୍ଟିବଡି ସ୍ତର ବହୁତ ଭଲ, ସେମାନେ ସଂକ୍ରମଣ ହେଲେ ବି ଅଧିକ ଗୁରୁତର ହେବେ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଛୋଟ ପିଲାଙ୍କର ଯେଉଁ ଇମ୍ୟୁନ୍ ଲେବୁଲ୍ଟା ଇମ୍ୟୁନିଟି ଲେବୁଲ୍ଟା ବହୁତ ଭଲ, ତେଣୁ ସେମାନଙ୍କର ଯଦି ବି ଭାଇରାଲ୍ ଇନଫେକ୍ସନ୍ ବହୁତ ଅଳ୍ପ ଧରଣର ହେବ, ସେମାନେ ୟୁଜୁଆଲି ତାଙ୍କର କିଛି ବେଶୀ ବଡ଼ ଧରଣର ରୋଗ ହେବ ନାହିଁ। ରାଜ୍ୟରେ ଗତ କିଛିଦିନ ଧରି ଦୈନିକ ସଂକ୍ରମଣ 2000 ତଳକୁ ରହୁଥିବା ବେଳେ ଆଗାମୀ 10 ମଧ୍ୟରେ ରାଜ୍ୟରେ କରୋନା ସଂକ୍ରମଣ ଦୈନିକ 1000 ତଳକୁ ଖସିବ ବୋଲି ଆକଳନ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।